ସିଜଲାନ୍ସ ଜେଲରେ ନୂଆପଡ଼ା ଖଡ଼ିଆଳ କେନ୍ଦୁପତ୍ର ବିଭାଗ ଡିଏଫ୍ଓ ଲକ୍ଷ୍ମୀକାନ୍ତ ମିଶ୍ର ରେଞ୍ଜରଙ୍କଠାରୁ 2,20,000 ଟଙ୍କା ପିସି ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଲକ୍ଷ୍ନା ରେଞ୍ଜରେ 13 ଲକ୍ଷ ଟଙ୍କାର କେନ୍ଦୁପତ୍ର ଫଡ଼ିଘର ଏବଂ ସରକାରୀ ବାସଭବନ ନିର୍ମାଣ କରାଯାଇଥିଲା। ତେବେ ବିଲ୍ ପାସ୍ ପାଇଁ ଡିଏଫ୍ଓ ଇନ୍ଚାର୍ଜ ରେଞ୍ଜର ପରଶୁରାମ ପୁଟେଲଙ୍କୁ 2,20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଖବର ଦେବା ପରେ ଲାଞ୍ଚ ନେଉଥିବା ସମୟରେ ଭବାନୀପାଟଣା ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏଥିସହିତ ଖଡ଼ିଆଳସ୍ଥିତ ସରକାରୀ ବାସଭବନ, ଭୁବନେଶ୍ୱର ଘର ଏବଂ ବାରିପଦର ପୈତୃକ ଘରେ ବି ଭିଜିଲାନ୍ସ ଚଢ଼ଉ ଜାରି ରଖିଛି। ଭିଜିଲାନ୍ସ ଜେଲରେ ନୂଆପଡ଼ା ଖଡ଼ିଆଳ କେନ୍ଦୁପତ୍ର ବିଭାଗ ଡିଏଫ୍ଓ ଲକ୍ଷ୍ମୀକାନ୍ତ ମିଶ୍ର ରେଞ୍ଜରଙ୍କଠାରୁ 2,20,000 ଟଙ୍କା ପିସି ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଲକ୍ଷ୍ନା ରେଞ୍ଜରେ 13 ଲକ୍ଷ ଟଙ୍କାର କେନ୍ଦୁପତ୍ର ଫଡ଼ିଘର ଏବଂ ସରକାରୀ ବାସଭବନ ନିର୍ମାଣ କରାଯାଇଥିଲା। ତେବେ ବିଲ୍ ପାସ୍ ପାଇଁ ଡିଏଫ୍ଓ ଇନ୍ଚାର୍ଜ ରେଞ୍ଜର ପରଶୁରାମ ପୁଟେଲଙ୍କୁ 2,20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସକୁ ଖବର ଦେବା ପରେ ଲାଞ୍ଚ ନେଉଥିବା ସମୟରେ ଭବାନୀପାଟଣା ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏଥିସହିତ ଖଡ଼ିଆଳସ୍ଥିତ ସରକାରୀ ବାସଭବନ, ଭୁବନେଶ୍ୱର ଘର ଏବଂ ବାରିପଦର ପୈତୃକ ଘରେ ବି ଭିଜିଲାନ୍ସ ଚଢ଼ଉ ଜାରି ରଖିଛି।